ନମସ୍କାର, ଫାର୍ମାସିଷ୍ଟ ବୀରେନ୍ଦ୍ର କୁମାର ରାଉତ। ଆସନ୍ତୁ ଜାଣିବା ଆଜି ଗୋଟେ ଭଲ ମେଡ଼ିସିନ ବିଷୟରେ। ଆମେ କଥା ହେଇଥିଲେ ସାଇପନ୍ ସିରପ୍, ଭୋକ ବଢ଼େଇବା ଔଷଧ। ସାଇପନ୍ ସିରପ୍ ଜେନୋ କମ୍ପାନୀର, ସେ ବି ବ୍ରାଣ୍ଡେଡ୍ ଔଷଧ। ତାର competitor step up syrup. Step up ଯୋଉଟା ଇମ୍ସି କମ୍ପାନୀର, ବ୍ରାଣ୍ଡେଡ୍ ମଧ୍ୟ, ଭଲ କାମ କରିବ। ଭୋକ ଔଷଧ, ବଡ଼ ଲୋକ 10 ml, ସକାଳେ 10 ml, ଦ୍ୱିପହରେ 10 ml, ରାତିରେ 10 ml, ଖାଇବାର ଅଧଘଣ୍ଟା ପୂର୍ବରୁ। ଛୋଟ ପିଲା ହେଲେ ଅଢ଼େଇ, ପୁରା ଛୋଟ ପିଲା ହେଲେ, 5 ବର୍ଷ 7 ବର୍ଷ ପିଲା ହେଲେ 2.5 ml, ତାଠୁ ଉପରକୁ ହେଲେ 5 ml TID ଦେଇପାରିବେ। ଡିସଆଡଭାଣ୍ଟେଜ ଗୋଟିଏ ହେଉଛି, ଡିସଆଡଭାଣ୍ଟେଜ ଔଷଧଟା ନିଦ ହବ ଟିକେ। ଗୋଟେ ପ୍ରୋବ୍ଲେମ ହେଉଛି ନିଦ ହବ, ଆଉ କିଛି ନାହିଁ। ଔଷଧ ଖାଇବେ, ଟିକେ ନିଦ ନିଦ ଲାଗିବ, ଡ୍ରାଉଜି ଡ୍ରାଉଜି ଲାଗିବ। ସ୍କୁଲ ଗୋଇଂ ଛୁଆ ଖାଇପାରିବେନି। ଯେଉଁମାନେ ସ୍କୁଲ ଯାଉଛନ୍ତି, ସେମାନେ କେମିତି ଖାଇବେ? ତ ଭୋକ, ନିଦ ହବ ନା, ସେ ପାଠ ପଢ଼ିବେ କ'ଣ? ଖାଲି ଭୋକ ହେଲେ, ଭୋକ ଖାଇଲେ ନିଦ ହବ, କେମିତି କ'ଣ କରିବେ? ଯେଉଁମାନେ ଅଫିସ୍ ଯାଉଛନ୍ତି, ସେମାନେ ତ ଖାଇପାରିବେନି। ତାଙ୍କ ପାଇଁ, ଯଦି ଅଫିସ୍ ଯାଉଛନ୍ତି, କେବଳ ରାତିରେ ଶୋଇଲା ବେଳକୁ 10 ml ଖାଇପାରିବେ। ବଡ଼ ଲୋକ ହେଲେ 15 ml ଦେବେ, ଛୋଟ ପିଲା ହେଲେ 10 ml ଦେବେ। ଛୋଟ ପିଲା ମାନେ 10 ବର୍ଷ ଉପରକୁ ହେଲେ 10 ml ଦେବେ, 20 ବର୍ଷ କି 25 ବର୍ଷ ହେଲେ 15 ml ଦେବେ ରାତିରେ ଥରେ। ରାତିରେ ଭଲ ନିଦ ହବ, ଭଲ ଆପିଟାଇଜର ହବ। ଭୋକ ଔଷଧ, ୟାର ଦାମ ମାତ୍ର 152 ଟଙ୍କା, 200 ml syrup. ଆପଣ ଟ୍ରାଏ କରିକି ଦେଖନ୍ତୁ, କାମ ନିଶ୍ଚିତ କରିବ। ଆପିଟାଇଜର ଯାହା ସାଇପନ୍ ସିରପ୍, ଷ୍ଟେପ୍ ଅପ୍ ସିରପ୍ ସମାନ, କିନ୍ତୁ ଭଲ କମ୍ପାନୀ। ଆପଣ ଷ୍ଟେପ୍ ଅପ୍ ସିରପ୍ ନେଇପାରିବେ, ସାଇପନ୍ ସିରପ୍ ବି ନେଇପାରିବେ, ବ୍ରାଣ୍ଡେଡ୍ ମଧ୍ୟ। ଖାଇକି କମେଣ୍ଟ ଜଣାଇବେ। ରହିଲି, ନମସ୍କାର।